ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମହାମୋହିନୀ ମନ୍ତ୍ର ବିଷୟରେ କହିବି। ଯେଉଁ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିନଥାଏ, ବହୁତ ସହଜରେ ସିଦ୍ଧି ଲାଭ ହୋଇଥାଏ ଏ ମନ୍ତ୍ରକୁ। ଆଉ ଏ ମନ୍ତ୍ରକୁ ଯଦି ଆପଣ ସିଦ୍ଧି କରିଦେଲେ, ଆପଣଙ୍କର ନ ହେଉଥିବା କାମ ଅତି ସହଜରେ ହେବାକୁ ଲାଗିବ। ଆପଣଙ୍କ ଭିତରେ ଏମିତି ଗୋଟେ ବଶୀକରଣର ଶକ୍ତି ତିଆରି ହେଇଯିବ, ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ଅତି ସହଜରେ ଆଉ ସୁଚାରୁ ରୂପରେ ସମ୍ପାଦନ ହେଇଯିବ। ଆପଣ କୌଣସି ଲୋକକୁ ବି ବଶୀଭୂତ କରିବା ପାଇଁ ଚାହିଁବେ, ଅତି ସହଜରେ ସେ ଲୋକକୁ ଆପଣ ବଶୀଭୂତ କରିପାରିବେ। ହଁ ବନ୍ଧୁଗଣ, ଏ ମନ୍ତ୍ରଟି ହେଉଛି ମହାମୋହିନୀ ମନ୍ତ୍ର। ଏ ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର। ଯଦି ଆପଣ କୌଣସି ବି କାମ କରିବା ପାଇଁ ଅସମର୍ଥ ହୋଇପଡ଼ୁଛନ୍ତି, ତ ଏ ମନ୍ତ୍ରକୁ ପ୍ରୟୋଗ କରି ଦେଖନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଏ ମନ୍ତ୍ର କେମିତି କାମ କରିପାରୁଛି। ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ, ଆପଣ ଯଦି ଥରେ ୟାକୁ ସିଦ୍ଧି କରିଦେଲେ, ତାହେଲେ ଆପଣଙ୍କର ମନରେ ଯେକୌଣସି ବି ମନସ୍କାମନା ଅଛି, ସେ ସବୁ ମନସ୍କାମନା ପୂର୍ଣ୍ଣ କରିବାକୁ ଏ ମନ୍ତ୍ର ସାହାଯ୍ୟ କରିଥାଏ। ମନ୍ତ୍ରକୁ ସିଦ୍ଧି କରିବା ପାଇଁ ମୁଁ ଆପଣଙ୍କୁ ଯେମିତି କହିବି, ଆପଣ ସଠିକ୍ ଭାବେ ସୁଚାରୁ ରୂପେ ସେମିତି କରିବେ, ନିଶ୍ଚିନ୍ତ ଭାବରେ ମନ୍ତ୍ରଟି ସିଦ୍ଧି ହୋଇପାରିବ। ଆଉ ଯଦି ଆପଣ ଟିକେ ବି କୌଣସି ଜାଗାରେ ଭୁଲ ଟିକେ କରିଦେଲେ, ତାହେଲେ ମନ୍ତ୍ର ସିଦ୍ଧି ହୋଇପାରିବ ନାହିଁ। ସିଦ୍ଧି କରିବା ପାଇଁ ଏ ମନ୍ତ୍ରକୁ ଆର ଯେଉଁ ପ୍ରୋସେସ୍ ଅଛି, ଏତେ କଷ୍ଟ ବି ନୁହେଁ, ବହୁତ ସହଜ। ଆପଣଙ୍କୁ ନୀତି ନିୟମରେ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଏହି ମୋହିନୀ ମନ୍ତ୍ରକୁ ଆପଣ ସାଧନା କରିଦେଲେ, ତାହେଲେ ଆପଣ ସାରା ଜୀବନ ପର୍ଯ୍ୟନ୍ତ ଏହି ମନ୍ତ୍ର ଆପଣଙ୍କୁ ସବୁ ଜାଗାରେ ସବୁ ପରିସ୍ଥିତିରେ ସାହାଯ୍ୟ କରିବ। ଏ ମନ୍ତ୍ରରେ ଏତେ ଶକ୍ତି ଅଛି ଯେ ଆକୁ ସିଦ୍ଧି କରିସାରିଲା ପରେ ଅଲୌକିକ ଶକ୍ତି, ସ୍ପିରିଚୁଆଲ୍ ପାୱାର ଆପଣଙ୍କ ପାଖକୁ ଟାଣି ହେଇକିରି ଆସେ। ହଁ ବନ୍ଧୁଗଣ, ମନ୍ତ୍ରଟି ହେଉଛି ମହାମୋହିନୀ ମନ୍ତ୍ର। ଏ ଏମିତି ଗୋଟେ ମନ୍ତ୍ର ଯାହାକି ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଏ ଏମିତି ଗୋଟେ ଶକ୍ତିଶାଳୀ ମନ୍ତ୍ର ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସାମ୍ନା ଲୋକ ବହୁତ ସହଜରେ ଆପଣଙ୍କର ବଶୀଭୂତ ହୋଇଯାଇଥାଏ। ଆପଣଙ୍କର ଶତ୍ରୁ ଆପଣଙ୍କ ଆଗରେ ସବୁବେଳେ ନତମସ୍ତକ ହୋଇ ରୁହେ। ହଁ ବନ୍ଧୁଗଣ, ଏ ହେଉଛି ସାବର ମୋହିନୀ ମନ୍ତ୍ର। ଆକୁ ଆପଣ କେମିତି କରିବେ? ଶୁକ୍ରବାର ଦିନ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଶୁକ୍ରବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଏ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଆପଣଙ୍କୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମେ ଆପଣ ଡାଳିମ୍ବ ଗଛ ଦେଖିବେ। ଡାଳିମ୍ବ ଗଛ କେଉଁଠି ଅଛି? ଆପଣଙ୍କ ବାଡ଼ିରେ ଥାଇପାରେ, ନହେଲେ ଅନ୍ୟ କୌଣସି ଜାଗାରେ ଥାଇପାରେ, ଯେଉଁଟାକି ଏକାନ୍ତ ସ୍ଥାନ ହେଇଥିବ, ଆପଣ କିଏ ଦେଖିପାରିବେନି। ଯଦି ବି ଡାଳିମ୍ବ ଗଛ କୌଣସି ଜାଗାରେ ନ ମିଳେ, ତାହେଲେ ଆପଣ ଏମିତି ବି କରିପାରିବେ। ବଜାରରେ ଡାଳିମ୍ବ ଗଛର ଚାରା ଉପଲବ୍ଧ ଅଛି, ଆପଣ ସେଠୁ ଚାରା ଆଣିପାରିବେ। ଯେଉଁ ଜାଗାରେ ବସି, ଏକାନ୍ତ ଜାଗାରେ ବସି ମନ୍ତ୍ରକୁ ଜପ କରିବେ, ସେ ଜାଗାରେ ଆପଣ ଥୋଇବେ ଗଛକୁ, ନହେଲେ ଆପଣ ଖୋଳିକିରି ତାକୁ ପୋତି ପାରିବେ। ତ ଶୁକ୍ରବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଗୋଟେ ଧୁଆ ଆସନକୁ ନେବେ, ଡାଳିମ୍ବ ଗଛ ପାଖରେ ବସିବେ, ପୂର୍ବ ଦିଗକୁ ମୁହଁ କରି, ହାତରେ ଗୋଟେ ରୁଦ୍ରାକ୍ଷ ମାଳା ହେଉ 108ର ଜପ କରିବା ପାଇଁ ସେ ମାଳାକୁ ନେଇଥିବେ। ଡାଳିମ୍ବ ଗଛକୁ ଆପଣ ଧୂପ ଦୀପ ଦେଇ ନମସ୍କାର କରି ଆପଣ ଜପ ଆରମ୍ଭ କରିବେ। ମନ୍ତ୍ର ଜପି ସାରିଲା ପରେ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲ୍ ଏନର୍ଜି ଡେଭଲପ୍ ହେବାକୁ ଲାଗୁଛି। ଆପଣ ଦେଖିବେ ଯେଉଁ ଲୋକକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଲୋକ କେମିତି ଧୀରେ ଧୀରେ ଆପଣଙ୍କର ବଶୀଭୂତ ହେଉଛି, ଲୋକମାନେ କେମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି। ଏ ମନ୍ତ୍ର ମାଧ୍ୟମରେ ଆପଣ ଆପଣଙ୍କର ଶତ୍ରୁକୁ ବି ଆପଣ ଚାକର ବନେଇ ପାରିବେ। ମୋହିନୀ ଶକ୍ତି ଆପଣଙ୍କ ପାଖରେ ରହିଲେ ଆପଣ କାହାକୁ ବି ଅତି ସହଜରେ ବଶୀଭୂତ କରିପାରିବେ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗ୍ନମୋହନମ କୁରୁ କୁରୁ ସ୍ୱାହା। ଓମ୍ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗ୍ନମୋହନମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ପ୍ରଥମେ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଯେଉଁଦିନ ଆପଣ ପ୍ରଥମ ଦିନ ଡାଳିମ୍ବ ଗଛ ମୂଳେ ବସି ଜପ କରିବେ, ଆପଣ ଚେଷ୍ଟା କରିବେ ସେଠି ଅତି କମ୍ରେ 50ରୁ 60 ମାଳା ଜପ କରିବା ପାଇଁ। ଆ ପରଠାରୁ ଆପଣ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାବେଳେ 7 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ 108 ଲେଖା ଜପ କରିବେ। ସକାଳେ 108, ସନ୍ଧ୍ୟାବେଳେ 108, 7 ଦିନ ପର୍ଯ୍ୟନ୍ତ କରିବେ। 7 ଦିନ ପର୍ଯ୍ୟନ୍ତ କରିସାରିଲା ପରେ ଏ ମନ୍ତ୍ର ସିଦ୍ଧି ଲାଭ କରିଥାଏ। ତାପରେ ଏହାର ପ୍ରଭାବ ଆପଣ ଧୀରେ ଧୀରେ ଆପଣ ଅନୁଭବ କରିବାକୁ ପାଇବେ। ଯଦି ଆପଣ ଡାଳିମ୍ବ ଗଛର ଚାରା ବି ନ ପାଉଛନ୍ତି, ତାହେଲେ ଡାଳିମ୍ବ ଗଛର କାଠି ବି ଯଦି ଆପଣ ହାତରେ ଧରି ମନ୍ତ୍ର ଜପ କରୁଛନ୍ତି, ତାହେଲେ ମନ୍ତ୍ର ବି ସିଦ୍ଧି ଲାଭ କରିପାରିବ। ଆପଣ ଦେଖିବେ ଆପଣଙ୍କ ଭିତରେ ଏମିତି ଗୋଟେ ଚମତ୍କାରୀ ଶକ୍ତି ଆସିଯିବ, ଯାହାଦ୍ୱାରା କୌଣସି ଲୋକକୁ ବି ଆପଣ ବଶୀଭୂତ ଅତି ସହଜରେ କରିପାରିବେ। ଆପଣ ଯେଉଁ ଜାଗାକୁ ଯିବେ, ସେ ଲୋକ ଆପଣଙ୍କର କଥାକୁ କାଟି ପାରିବନି। ନିଶ୍ଚିନ୍ତ ଭାବରେ ସେ ଲୋକ ଆପଣଙ୍କ କଥା ମାନିବ ଆଉ ଆପଣଙ୍କର କାମ କରିବ।